କାଳିଆ ଯୋଜନାରେ ଆସିଲା ଏକ ଖୁସି ଖବର ଏହି ଖୁସି ଖବରଟି ହିତାଧିକାରୀମାନଙ୍କର ଜାଣିବା ନିହାତି ଦରକାର ଆପଣମାନେ ଏହାକୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଯାହାଦ୍ୱାରା ଆପଣମାନେ ଏହା ବିଷୟରେ ସବୁକିଛି ଜାଣିପାରିବେ କାଳିଆ ଯୋଜନାର ଆବେଦନ କରିବାର ଡେଟ୍ କିଛି ଦିନ ଥିଲା ଏହା ଏବେ ଶେଷ ହୋଇଯାଇଛି ଦୁଇହଜାର ତେଇଶ ଶେଷ ହେବା ସାଙ୍ଗେ ସାଙ୍ଗେ ଏହି କାଳିଆ ଯୋଜନାର ଆବେଦନ ପ୍ରୋସେସ୍ ମଧ୍ୟ ବନ୍ଦ ହୋଇଯାଇଛି କିନ୍ତୁ ଯେଉଁ ଭାଇମାନେ ଆବେଦନ କରିବାକୁ ଚାହୁଁଛନ୍ତି ସେମାନେ କିପରି ଆବେଦନ କରିବେ ଏହା ସହିତ ଆପଣମାନେ କାଳିଆ ଯୋଜନାର ଆଗାମୀ କିସ୍ତିଟି କେବେ ଆସିବ ଏହା ମଧ୍ୟ ଜାଣିବାକୁ ଚାହୁଁଥିବେ ଆପଣମାନଙ୍କୁ ମୁଁ ଏବେ କହିବି ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଆପଣମାନେ କେବେ କାଳିଆ ଯୋଜନାର ଆଗାମୀ କିସ୍ତି ପାଇବେ ଏହା ସହିତ ନୂତନ ଆବେଦନ ମଧ୍ୟ କରିପାରିବେ ଏହା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏହା ସହିତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ କାଳିଆ ଯୋଜନାରେ କିଛି ଦିନ ଆଗରୁ ଜାନୁଆରୀ ମାସ ଆରମ୍ଭ ହେବା ଆଗରୁ କାଳିଆ ଯୋଜନାରେ ଡିସେମ୍ବର ଏକତିରିଶରେ କାଳିଆ ଯୋଜନାର ଆବେଦନ ଲାଷ୍ଟ ଡେଟ୍ ଥିଲା ଏହା ଏବେ ଆବେଦନ କରାଯାଉନାହିଁ କାଳିଆ ଯୋଜନାରେ ବହୁତ ଶୀଘ୍ର ଅନଲାଇନ୍ ଗ୍ରାଭେନ୍ସି ଆସିବାକୁ ଯାଉଛି ଆପଣମାନେ ଏହି ଗ୍ରାଭେନ୍ସି ମାଧ୍ୟମରେ ଅନଲାଇନ୍ ଆପ୍ଲାଏ ମଧ୍ୟ କରିପାରିବେ

ଇ କେ ୱାଇ ସି ଯେଉଁ ଚାଷୀ ଭାଇମାନେ ଇ କେ ୱାଇ ସି କରିନଥିବେ ସେମାନେ କାଳିଆ ଯୋଜନାର ଲାଭ ନେଇପାରିବେନି ସେଥିପାଇଁ ଟଙ୍କା ଆସିବା ଆଗରୁ ଆପଣମାନେ ଇ କେ ୱାଇସି କୁ କରିନିଅନ୍ତୁ ଯାହାଦ୍ୱାରା ଆପଣମାନେ ଆଗାମୀ କିସ୍ତି ଗୁଡ଼ିକର ଲାଭ ଗୁଡ଼ିକ ପାଇପାରିବେ ଏହି କାଳିଆ ଯୋଜନାରେ ଯେତେ ସବୁ କିସ୍ତି ଆସିବ ତା'ର ଲାଭ ପାଇପାରିବେ